ଆସିଲା ପୁରା ପାର୍ଟି କରୁଛୁ ମୋ ସାଙ୍ଗେ ଗୁଗି ବି ଆସୁଛୁ ଗୁଗି ନା ଗୁଗୁ ଗୁଗୁ ମୋ ସାଙ୍ଗେ ଗୁଗୁ ବି ଆସିଛି ହେଇ ହସୁନୁ ଏ ହସ ବା ଭଲ ସାସ ହଁ ଦେଖିଦେଲା ମୁଁ କହିଥାନ୍ତି दीपट को नजर कर आज्ञा आप देखी मु देखुची आपण आखि आगे देखिले मत कहे मु देखिले निश्चिंत कही भालू भालू अच्छा हाथी हरिण मयूर बारहा यही टाइम रे बाहर नथियो बोधे गरम खराटा तो बहुत वर्षा दिन प्रबल बाहर मयूर साउंड देखो आज्ञा हरिण आसला हरिण देखो पार्टी गरम पार्टी गरम नहीं पार्टी करना बोली चषमा खोलिक देख चषमा खोली दियो पुओ देखिला पार्टी कितने करना संबर यहाँ संबर का केते मंदी तोड़ी थला है ना ये फोटो डाम रोटी जान तो किया है तोरे ଗୋଟେ फोटो रोटी एटा फोटो दे एक जो गाड़ी बैठी आ चलो टिके पछू नेबे नि ये कटोरा ये गलाल को एडी दिथिले एटा हरिण एटा हरिण तमें कौन देखिल हरिण देखिल ना नहीं
ଏଇ ମାଙ୍କଡ ପଳା एरोप्लेन देखो एरोप्लेन जाଉଛି ଅବା ଡାକିଲି ଏ ମାଙ୍କଡ ଏ ପ୍ଲେନ ଏରୋପ୍ଲେନ ରେ ଆବେ ରାତା ବିକ এই দেখে এরোপ্লেন রে রাজা বিক এই বাইরে বড় এরোপ্লেন রে ভিডিও করে किलो कहते महीसे किलो ମାଙ୍କଡ ଅଛନ୍ତି ମାନେ ହରିଣ ରହିବେ ଭାଇନା ଭାଇନା ଆଜ୍ଞା ତମେ ଗୋଟେ ପର୍ସନାଲ କାମ କହିବି ତୁମର ହେଲା କହୁନାହାନ୍ତି ଗୋଟେ ଜିନିଷ ମତେ କହିବ ହେଇପାରିବ ନା ମୋର ମାଙ୍କଡ ଛୁଆଡି ଦରକାର ମାଙ୍କଡ ଏଠି ଆମେ କିଏ ଧରିବ ନା କିଏ ଓହ୍ଲେଇବ ଏଇଟା ରାଜା ମୁକ୍ତି ରାଜାଟା ଏଇ ରାଜାଟା କେତେ ମୟୂରରେ ଏଇଟା ବି ରାଜାଟା ଏଇ ଭାଇନା ଟିକେ ରଖେଇଲେ এই রাজা রাজাটা ওরা এই রাজা ওরা দেখলি ব্লুটা রাজাটা এ গাইস আইডি যে কমপ্লেক্স রে ଏ ଗାଈ ଗୁଡା କାହାର ବି ନୁହଁ ନାଇଁ ଆଁ? ଏ ସକାଟ ପୁରେ ସକାଟ ପୁରେ ଆରେ ପଛରୁ ଗଲେ ଯାবে ଜାଗିର ମୟୂର ଏଡା ହେଲା ରାଜାଟା ସେ ଠିଆ ହେଲା ଆଇରେ ମୟୂର ହେଲା ଯିବା এইটা কিং পালে কিং এটা রাজা কিং এই রানী রানীটা আপা এই রানী আপা রানী বাজ ପୁଅ ପାଟି କମରେ ମୋ କାନ କଣ ହେଇଯାଉଛି ୱାଡ ପୁଲା ଆଜ୍ଞା ଆପଣଙ୍କର ସବୁ ଜନ୍ତୁ କହିଥିଲି ଦେଖିବେ ବୋଲି ଯା ହାତୀ ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି ତାଙ୍କର ରୁଟ୍ ଯୋଉଆଡ଼େ ମୁଁ ନେଇକି ଯାଉଛି କାଲି 4ଟା ବେଳେ ଏଇ ଜାଗାରେ ଦେଖେଇଥିଲି ଚାଲନ୍ତୁ ଦେଖିବେ କହୁଥିଲି 4ଟା ବେଳେ ସେଠି ଦେଖିଥିଲି ରାତି 6ଟା ବେଳେ ଏଠି ଦେଖିଥିଲି ସନ୍ଧ୍ୟାବେଳେ ଆଜି ଏଇଟା କ'ଣ ଆଜ୍ଞା ହାତୀ ନା କ'ଣ ହେଇଛି ଅନେକ କ'ଣ ଦେଖିଲେ ଲାଷ୍ଟ କଣ ଯୋଉଟା ଅଛି ସେଇପଟେ ସାଇଡ୍ ନଜର କର ପାଟି ମୟୂରଟା ଏଥିରେ କରୁନ ଦିଟା ମୟୂର ଆମେ ଜଙ୍ଗଲ ସଫାରି ଆସିଥିଲୁ ବଡ ପୁଛ ଗୁଡା ତ ସରିଲା ଆମେ ଘରକୁ ଯିବୁ ବହୁତ ହାଲିଆ ଲାଗିଲାନି ଆପଣ ଭିଡ଼ିଓ ବନାଇଲେ ଲାଇକ୍ ସେୟାର